କେବଳ ମଣିଷ ନୁହେଁ ପଶୁମାନେ ବି କରୁଛନ୍ତି ଡଗ୍ ଶୋ। ଭୁବନେଶ୍ୱରରେ ଆୟୋଜିତ ହୋଇଛି ତିନିଦିନିଆ ଡଗ୍ ଶୋ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଛନ୍ତି ବିଦେଶୀ କୁକୁର। ପ୍ରଥମ ଦିନରେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ ଜର୍ମାନ ସେଫର୍ଡ। ୟୁନିଟ୍ 6 ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଚାଲିଛି ଶୋ। 2 ବର୍ଷର କରୋନା କଟକଣା ପାଇଁ ଶୋ ବନ୍ଦ ଥିଲା। ଓଡ଼ିଶା କେନାଲ କ୍ଲବ ପକ୍ଷରୁ ଆୟୋଜିତ ଏହି ଶୋରେ ଜର୍ମାନ ସେଫର୍ଡ କୁକୁର ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ଶୋରେ ରନିଙ୍ଗ, ଫିଜିକାଲ ଫିଟନେସ୍, ପେଥ୍ ଟେଷ୍ଟ ଭଳି ନୂଆ ନୂଆ କାର୍ଯ୍ୟକ୍ରମ ହୋଇଥାଏ। ଆମେ ଓଡ଼ିଶା କେନାଲ କ୍ଲବ ତରଫରୁ ଏ ବର୍ଷ ଗୋଟେ ବିଗିଲ୍ ସ୍ପେଶାଲିଟି ବି ରଖିଛୁ ଆଣ୍ଡ ଲାବ୍ରାଡୋର ସ୍ପେଶାଲିଟି ଅଛି, ସେଗୁଡ଼ାକ କାଲିକି ହେବ। ଆଣ୍ଡ ତା ସାଙ୍ଗରେ ଓବିଡିଏନ୍ସ, ଯେଉଁଟାକି ୱିଚ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ, ଏନି ଯିଏ ବି କୁକୁର ରଖୁ ବେସିକ୍ ଓବିଡିଏନ୍ସଟା ତ ଆମର ତାଙ୍କୁ ଦେବା ଦରକାର। ତା ଦେହରେ ମୋର ଦେନ୍ 22 ଏଣ୍ଟ୍ରିଜ୍ ଆସିଛି ଫ୍ରମ୍ ଅଲ୍ ଓଭର ଇଣ୍ଡିଆ। ତା ସାଙ୍ଗରେ ମେନ୍ ଶୋ ହେଉଛି ଆମର ଓଡ଼ିଶା କେନାଲ କ୍ଲବର ରବିବାର ଦିନ। ତ ରବିବାର ଦିନ ମୋର ଦେନ୍ 400 ଡଗ୍ସ ଆସିଛନ୍ତି, ମୋର ଦେନ୍ 30 ବ୍ରିଡ୍ସ ଆସିଛନ୍ତି, ଡିଫରେଣ୍ଟ ବ୍ରିଡ୍ସର है ना, सेवन सब आश्चर्य। ये शो आपका बहुत अच्छा तरह से करा रहे हैं। जन्म स्पेशली शो है, ऑस्ट्रेलिया के जज आए हुए हैं लुइस डोनाल्ड, और हर तरह के क्लासेस के यहाँ डॉग और बीच हैं। अभी फिलहाल पपी क्लास चल रहा है, मेरा लॉन्ग कोट का ओपन क्लास में है। ट्रेनिंग उनको रिंग प्रैक्टिस कराया जाता है, ठीक है, उसके बाद उनको वॉक करने का स्टाइल जिसमें मेंटेन हो, ब्रीडिंग के लिए अच्छा हो डॉग, जिससे उनका मसल्स गेन हो, वही सब का ट्रेनिंग दिया है। आहुरी 2 दिन थे चलो यह कार्यक्रम। ସଣ୍ଡେରେ ସୁପର ଧମାକା ଦେଖାଇବେ ବିଦେଶୀ କୁକୁର। ପ୍ରଥମ ଦିନରେ ଜର୍ମାନ ସେପର୍ଡ ପ୍ରଜାତିର କୁକୁର ଟ୍ୟାଲେଣ୍ଟ ପ୍ରଦର୍ଶନ କରିଥିବା ବେଳେ ଶନିବାର, ରବିବାର ଲାବ୍ରାଡୋର ରିଟ୍ରାଇଡ୍, ଡୋଗନ୍ ମ୍ୟାନ୍ ଭଳି ଆହୁରି 30 ପ୍ରକାର କୁକୁରଙ୍କ ମେଳି ଲାଗିବ। କୃତି କୁକୁରଙ୍କୁ ଶେଷ ଦିନରେ ପୁରସ୍କୃତ କରାଯିବ। ଏକ ଡିସିପ୍ଲିନ୍ ହୋତା ହେ, ହମ୍ ଲୋଗ ତ ବସ୍ ଦେଖନେ ଆ ରହେ, ଜୋ ଲୋଗ ଟ୍ରେନିଂ ଦେ ରହେ ଓ ଲୋଗ କିତନା ସୁବା ଉଠ କେ ଏଭ୍ରି ଡେ ଦେ ପ୍ରାକ୍ଟିସିଂ ଆଣ୍ଡ ସବ ହୋପ ଲେକେ ଆତେ କେ ସବ ୱିନର ବନେ। बस वही कंपटीशन डिसिप्लिन यही सब देखने को मिलता है। हम डॉग शो में क्या है, हम डॉगी लोग वॉक करते हैं, और क्या क्या है ना, डॉग शो में पपी अच्छे लगते हैं। पपी अच्छे लगते हैं, पपी तुम्हारा बात मानते कि नहीं? हां, हम मानते हैं बात। राजधानी रे आयोजित एही डॉग शो देखबा पई राजधानी वासी को मध्य रे बेस उत्साह। भुवनेश्वर वीडियो जनाले सुमन साहू का साथ स्वप्नांजलि महांति का रिपोर्ट, अर्गस न्यूज। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।